ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବିଭୂତିଭୂଷଣ ପଣ୍ଡା ଆଜି ଏକ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିଛି। ଦର୍ଶକ ବନ୍ଧୁ, ଆଜି ଭିଡ଼ିଓଟି ଟିକେ ଲଙ୍ଗ ରହିବ, ସ୍କିପ୍ କରିବେନି, ଦେଖିବେ। ବହୁତ ଚମତ୍କାର ଜିନିଷ ଆପଣଙ୍କୁ କହିବାକୁ ଯାଉଛି, ଗୋଟେ ଚମତ୍କାର ଉପାୟ ଆପଣଙ୍କୁ କହିବାକୁ ଯାଉଛି। ଦର୍ଶକ ବନ୍ଧୁ, ବହୁତ କରିବା ପରେ ବି ଆପଣଙ୍କର କାର୍ଯ୍ୟସିଦ୍ଧି ହେଉନି, ବହୁତ ପୂଜା ପାଠ କରୁଛନ୍ତି, ହେଲେ ମଧ୍ୟ ସଫଳ ମିଳୁନି, ତ କରିବେ କ'ଣ ଜାଣିବା। ଦର୍ଶକ ବନ୍ଧୁ, ଏ ସଂସାରରେ ଏକ ଏମିତି ଶକ୍ତି, ଈଶ୍ୱରୀୟ ଶକ୍ତି ଅଛି, ସର୍ବତ୍ର ସବୁ କ୍ଷେତ୍ରରେ ବିରାଜମାନ। ସେ ଈଶ୍ୱରୀୟ ଶକ୍ତିକୁ ଆମେ ବୁଝିପାରୁନେ, ସେ ଈଶ୍ୱରୀୟ ଶକ୍ତିକୁ ଆମେ ଦେଖିପାରୁନେ। ଯେମିତି ଏକ ସ୍ଥୂଳ ଶରୀର ଅଛି ଆମର, ସେମିତି ସୂକ୍ଷ୍ମ ଶରୀର ମଧ୍ୟ ଏକ ଅଛି, ଯେଉଁଟାକି ଆମର ଅଗୋଚରରେ ସେ ମଜୁଦ ଅଛି, ଅଗୋଚରରେ ସେ ଅଛି। ତ ଦର୍ଶକ ବନ୍ଧୁ, ଏ ସଂସାରରେ ଈଶ୍ୱରୀୟ ଶକ୍ତି ଆଉ ଏ ଯେଉଁ ଈଶ୍ୱର ତତ୍ତ୍ୱକୁ ଆମେ ବୁଝିପାରୁନେ, ଆମେ ଦେଖିପାରୁନେ, ହେଲେ ମଧ୍ୟ ଏମିତି ଏକ ଶକ୍ତି ଅଛି ଯିଏକି ଆମ ଚାରିପାର୍ଶ୍ୱରେ ବୁଲୁଛି, ଆମ ଚାରୁପାର୍ଶ୍ୱରେ ଆମକୁ ଦେଖୁଛି। ତ ଆମେ ସେଇ ଜିନିଷକୁ ଯଦି ଆମେ ସେଇ ମାନେ ରହସ୍ୟକୁ ଯଦି ବୁଝିବା ନା, ନିଶ୍ଚିତ ଆମେ ଆଗକୁ ଯିବା। ତ ଆଜିକା ଯୁଗରେ, ଆଜିକା ସମୟରେ ବହୁତ ଏମିତି କିଛି ଚାଲିଚଳଣି ପରିବର୍ତ୍ତନ ହେଇସାରିଲାଣି, ଯାହାଫଳରେ ଆମେ ଏସବୁ ଜିନିଷ ଦୂରେଇ ଗଲାଣି, ଏ ଜିନିଷକୁ ଆମେ ବିଶ୍ୱାସ ବି କରିପାରୁନେ। ଆଜି ଏକ ଚମତ୍କାର ଉପାୟ କହିକି ମାନେ କହୁଛି ଆପଣ, ଆଜି ଏକ ଚମତ୍କାର ଉପାୟ କହୁଛି, ଆପଣ କରିକି ଦେଖନ୍ତୁ। ନିଶ୍ଚିତ ରୂପେ ଆପଣଙ୍କର ସର୍ବ ମନସ୍କାମନା କାର୍ଯ୍ୟଟି ସିଦ୍ଧି ହେବ। ଯଦି କୌଣସି ପ୍ରକାର ଯାହା ବି ଆପଣଙ୍କର ମାନେ ଯେକୌଣସି କାର୍ଯ୍ୟ ଆପଣଙ୍କର ରହିଯାଇଛି, ଆପଣଙ୍କ ପୂର୍ଣ୍ଣ ହେଇପାରୁନି, କରିବେ କ'ଣ? ନାନା ପୂଜା, ନାନା ସବୁ ପ୍ରକାର ପୂଜା କରିଦେଇଛନ୍ତି, ହେଲେ ମଧ୍ୟ ହେଇପାରୁନି, ଆପଣଙ୍କୁ କିଛି ରାସ୍ତା ମିଳୁନି, ଡିପ୍ରେସନକୁ ଚାଲି ଯାଇଛନ୍ତି କି କିଛି ଉପାୟ ମିଳୁନି, କରନ୍ତୁ। ଆଜି ଏକ ଚମତ୍କାର ଉପାୟ କହୁଛି। 3 ଦିନ ରହିବ ପ୍ରକ୍ରିୟା, 3 ଦିନ ଯାଏ ଆପଣ କରିବାକୁ ପଡ଼ିବ। ପ୍ରଥମ ଦିନେ ଦର୍ଶକ ବନ୍ଧୁ କ'ଣ କରିବେ? ଏକ ମାନେ ଅଟାରେ ଏକ ମାଛ, ଛୋଟିଆ ମାଛ ଏକ କରନ୍ତୁ। ସେଥିରେ କ'ଣ କରିବେ? ତାର ଆଖି ଜାଗାରେ 2ଟି ଲବଙ୍ଗ ରଖନ୍ତୁ ଏବଂ ତାର ଆଖି ଜାଗାରେ 2ଟି ଲବଙ୍ଗ ରଖନ୍ତୁ ଏବଂ ତାର ସେଇ ଯେଉଁ ମାଛ କରିବେ ସେଥିରେ କିଛି ଆପଣ କଳା ରାଶି ଏବଂ ଧଳା ସୋରିଷ କିଛି ସେଥି ମାନେ ସେ ମାଛରେ କଲା ସମୟରେ ପକେଇକି କରନ୍ତୁ ଏବଂ କିଛି ଗୁଡ଼ ପକେଇବେ ସେଥିରେ। ଏବଂ ମାଛର ଯେଉଁ ମାନେ ପେଟ ପାଖ ଯେଉଁ ଗଣ୍ଡ ପାଖରେ ଆପଣ କ'ଣ କରିବେ? ଏକ ଛୋଟିଆ ଗୁଆଟିଏ ରଖିବେ। 3 ଦିନ କରିବାକୁ ପଡ଼ିବ ଦର୍ଶକ ବନ୍ଧୁ। ପ୍ରଥମ ଦିନ ମାଛ କରିବେ, ଛୋଟିଆ ମାଛ ହଉ କିମ୍ବା ବଡ଼ ମାଛ ହଉ। ଆପଣ କ'ଣ କରିବେ? ଆପଣଙ୍କର ଘରର ଛାତ ଉପରେ ହଉ କିମ୍ବା ଆପଣଙ୍କ ଠାକୁର ରୁମ୍ରେ ଆପଣ ସେ ଯେଉଁ ମାଛକୁ ଇଷ୍ଟଦେବୀଙ୍କ ନାଁରେ ଏକ ସୋରିଷ ତେଲରେ ଦୀପ ଲଗେଇବେ। ଦୀପ ଧୂପ ଲଗେଇ ସାରିଲା ପରେ ମା ଇଷ୍ଟଦେବୀଙ୍କୁ ଆଉ ଗ୍ରାମ ଦେବତୀଙ୍କୁ ଧ୍ୟାନ କରିକି, ମନସା ଚିନ୍ତନ କରିକି ଆପଣ କ'ଣ କରିବେ? ସେ ମାଛକୁ କିଛି ପତ୍ରରେ କିମ୍ବା ଖଲିପତ୍ର ହଉ କିମ୍ବା ଆପଣଙ୍କର କୌଣସି ଯଦି ପୂଜା ଥାଳି ଅଛି ପୂଜା ଥାଳି ହଉ, କିମ୍ବା ଯଦି ନାହିଁ କିଛି ଚାଉଳ ରଖିକି ତଳେ ତା ଉପରେ ସେ ମାଛକୁ ରଖନ୍ତୁ। 10 ମିନିଟ୍ ଦର୍ଶକ ବନ୍ଧୁ, ଆପଣଙ୍କର ଦିନଟା ଯାକର 10 ମିନିଟ୍ ସେଇ ପୂଜାରେ ଆପଣ ଅତିବାହିତ କରନ୍ତୁ। ଇଷ୍ଟଦେବୀଙ୍କୁ ଧ୍ୟାନ କରନ୍ତୁ। ହେ ମା ଜଗତଜନନୀ ଶକ୍ତି ସ୍ୱରୂପା ସର୍ବଶକ୍ତିମୟୀ ପରମ ବ୍ରହ୍ମେଶ୍ୱର ରୂପିଣୀ, ମୁଁ ଆପଣଙ୍କର ସେଇ ସ୍ୱରୂପକୁ ଧ୍ୟାନ କରୁଛି। ହେ ମା ଇଷ୍ଟଦେବୀ, ହେ ମା କୁଳଦେବୀ, ଆପଣଙ୍କୁ କୋଟି କୋଟି ନମନ। ହେ ମା ଜଗତଜନନୀ, ମୋର ଜାଣତରେ କିମ୍ବା ଅଜାଣତରେ ମୋର ଯଦି କିଛି ବି ଭୁଲ ହେଇଯାଇଛି, ମୁଁ କିମ୍ବା ମୋ ପରିବାରର ଯଦି କିଛି ବି ଭୁଲ ହେଇଯାଇଛି, ହେ ମା ଜଗତଜନନୀ, ମୁଁ ଆପଣଙ୍କ ପାଦ ପଦ୍ମରେ କୋଟି କୋଟି ବାର କ୍ଷମା ମାଗୁଛି, ମୋତେ ଆପଣ କ୍ଷମା ପ୍ରଦାନ କରନ୍ତୁ। ହେ ମା ଜଗତଜନନୀ, ମୁଁ ଭେଟ ସ୍ୱରୂପ ଏ ଜିନିଷ ଆପଣଙ୍କୁ ସମର୍ପଣ କରୁଛି। ଆପଣ ସେଥି କିଛି ଫୁଲ ନେଇକି ସେ ମାଛରେ ପକେଇବେ। ଆପଣ ସ୍ୱୀକାର କରନ୍ତୁ। ହେ ମା ଜଗତଜନନୀ, କୃପା କରନ୍ତୁ। ଏପରି ରୂପେ ମନଶ୍ଚିନ୍ତନ କରିକି ମା ଇଷ୍ଟଦେବୀଙ୍କୁ କିଛି 10 ମିନିଟ୍ ଆପଣ ଧ୍ୟାନ କରିବେ। ଯିଏ ଯାହାର ଇଷ୍ଟଦେବୀ, ତାରା ତାରିଣୀ ହଉ, ମଙ୍ଗଳା ହଉ, ଯାହାର ଯେଉଁ ଯେକୌଣସି ଇଷ୍ଟଦେବୀ ଅଛନ୍ତି, ଇଷ୍ଟଦେବୀକୁ ଧ୍ୟାନ କରନ୍ତୁ। 5 ମିନିଟ୍ କିମ୍ବା 10 ମିନିଟ୍ ଧ୍ୟାନ କରନ୍ତୁ। ଧ୍ୟାନ କରିସାରିଲା ପରେ କରିବେ କ'ଣ? ସେ ଯେଉଁ ମାଛକୁ ଆପଣ କ'ଣ କରିଥିବେ, ଯେଉଁ ଅଟାର ମାଛ ଯେଉଁ କରିଛନ୍ତି, ତାକୁ ଆପଣ କୌଣସି ପତ୍ର କିମ୍ବା କିଛି କାଗଜରେ ଆପଣ ଗୁଡ଼େଇକି ତାକୁ ଅନ୍ୟ କିଛି ସ୍ଥାନରେ ରଖିଦେବେ। ସକାଳୁ କ'ଣ କରିବେ? ଆପଣ ସେ ମାଛକୁ ଧରିକି ଯିବେ ପ୍ରବାହିତ ନଦୀ କିମ୍ବା ପ୍ରବାହିତ ଜଳରେ, ଆପଣ ତାକୁ ବିସର୍ଜନ କରନ୍ତୁ। ପ୍ରଥମ ଦିନ ଏପରି କରିବେ। ଦ୍ୱିତୀୟ ଦିନ କ'ଣ କରିବେ ନା, ଅଟାରେ ଛୋଟିଆ ଛୋଟିଆ ଲଡ଼ୁ 9ଟି କରନ୍ତୁ। ସେଥିରେ ମଧ୍ୟ ସେଇ ଧଳା ସୋରିଷ ରହିବ, ଗୁଡ଼ ରହିବ, ଆପଣଙ୍କର ଲବଙ୍ଗ ରହିବ, ଆପଣଙ୍କର କଳା ରାଶି ରହିବ। ଏସବୁ ପକେଇକି ତାହିଁରେ ଆପଣ ଛୋଟିଆ ଲଡ଼ୁ 9ଟି କରନ୍ତୁ। ତାକୁ ମଧ୍ୟ କଦଳୀ ପତ୍ରରେ ଘରେ ଛାତ ଉପରେ କିମ୍ବା ଆପଣ ଠାକୁର ରୁମ୍ରେ କଦଳୀ ପତ୍ରରେ ରଖିକି 9ଟି ଲଡ଼ୁକୁ କଦଳୀ ପତ୍ରରେ ରଖିବେ। ଆପଣ କ'ଣ କରିବେ? ସେଇ ବ୍ରହ୍ମାଣ୍ଡୀୟ ଶକ୍ତି, ସେଇ ପରମ ବ୍ରହ୍ମ ଈଶ୍ୱରୀୟ ଶକ୍ତିକୁ ଚିନ୍ତନ କରନ୍ତୁ ମନସ ଭିତରେ। ହେ ପରମ ବ୍ରହ୍ମ, ହେ ପରମ ବ୍ରହ୍ମ, ହେ ପରମାତ୍ମା, ହେ ପରମେଶ୍ୱର, ହେ ପ୍ରଭୁ, ମୁଁ ଆପଣଙ୍କର ଶରଣାପୂର୍ଣ୍ଣ ହେଉଛି। ମୁଁ ଆପଣଙ୍କର ପାଦ ପଦ୍ମରେ କୋଟି କୋଟି ନମନ କରୁଛି। ହେ ଭଗବାନ, ମୋର କୌଣସି କର୍ମରେ ଯଦି କିଛି ତ୍ରୁଟି ରହିଯାଇଛି, ଜୀବନ ଚର୍ଯ୍ୟା ଭିତରେ ମୁଁ ଯଦି କିଛି ଏମିତି ଭୁଲ କରିଦେଇଛି ଯାହାର ଫଳସ୍ୱରୂପ ମୁଁ ଆଜି ଭୋଗ କରୁଛି, ହେ ପ୍ରଭୁ, ସେଇ ଦୋଷାଦୋଷ ମୋର କ୍ଷମା କରନ୍ତୁ, କ୍ଷମା କରନ୍ତୁ, କ୍ଷମା କରନ୍ତୁ। ଏପରି ରୂପେ ମନସ ଚିନ୍ତନ କରିକି ଆପଣ ପରମ ବ୍ରହ୍ମଙ୍କୁ ଚିନ୍ତନ କରିବେ। ଯଦି କିଛି ଆପଣଙ୍କର ମନ ଏପଟ ସେପଟ ହେଉଛି, ଚିନ୍ତନ କରିପାରୁନାହାନ୍ତି, ଓମ୍ ପରମ ବ୍ରହ୍ମାୟ ନମ, ଓମ୍ ପରମ ବ୍ରହ୍ମାୟ ନମ, ଏ ମନ୍ତ୍ରକୁ ଆପଣ ଜପ କରିପାରିବେ 10 ମିନିଟ୍। ମନରେ ଶାନ୍ତି ରଖିକି, ପୁରା ମନ ଏକାଗ୍ରତା ରଖିକି ଆପଣ ଜପ କରନ୍ତୁ କିଛି 10 ମିନିଟ୍। ତାପରେ ମଧ୍ୟ ସେ 10 ମିନିଟ୍ ଜପ ସରିଲା ପରେ ଆପଣ ପୁଣି ଥରେ 9ଟି ଲଡ଼ୁକୁ କ'ଣ କରିବେ? କାଗଜ କିମ୍ବା କୌଣସି ପତ୍ରରେ ବାନ୍ଧିକି ଅଲଗା ସ୍ଥାନରେ ରଖିଦେବେ। ତା ବାସି ଦିନ ସକାଳେ, ତା ପରଦିନ ସକାଳେ ସେ ଲଡ଼ୁକୁ ନେବେ, ସେଇ ପବିତ୍ର ନଦୀରେ ପ୍ରବାହିତ ଜଳରେ ତାକୁ ଆପଣ ମାନେ ବିସର୍ଜନ କରନ୍ତୁ, ତାକୁ ଆପଣ ମାନେ ବିସର୍ଜିତ କରନ୍ତୁ। ସେଥିରେ କଲା ପରେ ଆପଣ ପ୍ରଣାମ କରିବେ, ଆସିବେ। ତୃତୀୟ ଦିନ କରିବେ କ'ଣ ନା, ତୃତୀୟ ଦିନ କ'ଣ କରିବେ ଆପଣ? ସେଇ ଅଟାରେ ସେଇ ରାଶି, ଗୁଡ଼ ଏବଂ ଲବଙ୍ଗ ଏବଂ ଆପଣଙ୍କର ମିଶ୍ରି, ଲାଷ୍ଟ ଦିନ ମିଶ୍ରି ପଡ଼ିବ କିମ୍ବା ଆପଣ ଚିନି ମଧ୍ୟ ପକାଇ ପାରିବେ। ଚିନି ପକାଇକି ଆପଣ ତିନୋଟି କରନ୍ତୁ ଲଡ଼ୁ। ପ୍ରଥମେ ଲଡ଼ୁ କ'ଣ କରିବେ? ଅର୍ପଣ କରିବେ ଆପଣଙ୍କର ବାସ୍ତୁ ଦେବତା। ଦ୍ୱିତୀୟ ଲଡ଼ୁ ଅର୍ପଣ କରିବେ ଆପଣଙ୍କର ଗ୍ରାମ ଦେବତା, ଯେଉଁ ଏରିଆରେ ଆପଣ ରହୁଛନ୍ତି। ଯଦି ଜାଣିପାରୁନାହାନ୍ତି, ଓମ୍ ଗ୍ରାମ ଦେବତା ନମଃ କହି ଆପଣ ଅର୍ପଣ କରନ୍ତୁ। ତୃତୀୟ ଲଡ଼ୁ ଅର୍ପଣ କରିବେ ଆପଣଙ୍କର ପିତୃଦେବତା, ପିତୃଦେବାୟ ନମଃ ଏ ମନ୍ତ୍ର କରି ତିନୋଟି ଲଡ଼ୁ ଆପଣ ସେଇ କଦଳୀ ପତ୍ର ହଉ କିମ୍ବା ଆପଣଙ୍କର ଖଲି ପତ୍ର ହଉ, ଆପଣ ରଖିକି ଭୋଗ କରିବେ। ତାପରେ ଆପଣ ପରମ ବ୍ରହ୍ମଙ୍କୁ ଚିନ୍ତନ କରିବେ। ହେ ପ୍ରଭୁ, ପରମ ବ୍ରହ୍ମ ଧ୍ୟାନ କରିବେ, ପିତୃଲୋକକୁ, ପିତୃଦେବକୁ ଧ୍ୟାନ କରିବେ। ଯେତେବେଳେ ଭୋଗ କରୁଛନ୍ତି, ଇଷ୍ଟ ମାନେ ଗ୍ରାମ ଦେବତୀ ନାଁରେ ଯେତେବେଳେ ଭୋଗ କରିବେ, ଗ୍ରାମ ଦେବକୁ ଚିନ୍ତନ କରିବେ। ହେ ମା ଗ୍ରାମ ଦେବତୀ, ମୁଁ ମୋ ପରିବାର ଉପରେ ଆପଣଙ୍କର ଅଶେଷ କୃପା ଦରକାର, କୃପା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ପିତୃଦେବକୁ ସ୍ମରଣ କରିବେ। ହେ ପିତୃଦେବ, ହେ ପିତୃଦେବ, ମୋ ପରିବାର ଉପରେ ଆପଣଙ୍କର କୃପା ରହୁ, ଆଶୀର୍ବାଦ ରହୁ, କାର୍ଯ୍ୟ ସିଦ୍ଧି ହଉ। ତୃତୀୟ ଜିନିଷ, ବାସ୍ତୁ ଦେବତାକୁ ଯେତେବେଳେ ଆପଣ ପୂଜା କରିବେ, ହେ ପ୍ରଭୁ ବାସ୍ତୁ ଦେବତା, ସମସ୍ତ ବାସ୍ତୁ ଦେବତା ନମଃ, ହେ ପ୍ରଭୁ ବାସ୍ତୁ ଦେବତା, ପରିବାର ଉପରେ କୃପା କରନ୍ତୁ। ଯଦି କିଛି ଜାଣତରେ ଅଜାଣତରେ ଯଦି ଆମର ବାସ୍ତୁ ସମ୍ବନ୍ଧୀୟ ଯଦି କିଛି ଘର ଭିତରେ ଭୁଲ ହେଇଛି, ଆପଣ ମାନେ ଆଶୀର୍ବାଦ ଦିଅନ୍ତୁ, ଆପଣ କ୍ଷମା କରନ୍ତୁ, ପରିବାର ଉପରେ ଆପଣ ଆଶୀର୍ବାଦ ଦିଅନ୍ତୁ। ଏପରି ରୂପେ ଚିନ୍ତନ କରିକି ପୁଣି ଆପଣ ଧ୍ୟାନରେ 10 ମିନିଟ୍ ବସିବେ। ଆପଣଙ୍କର ଯାହା ବି ମନରେ ଭାବନା ଅଛି, ଯାହା ବି ଆପଣଙ୍କର କାର୍ଯ୍ୟ ହାସଲ କରିବାର ଅଛି, ସେ ଈଶ୍ୱରୀୟ ଶକ୍ତି, ଈଶ୍ୱରୀୟ ସତ୍ତାକୁ ଜଣାନ୍ତୁ ଯେ ହେ ଭଗବାନ, ହେ ପରମ ବ୍ରହ୍ମ, ମୋର ଚାକିରି କ୍ଷେତ୍ରରେ ଉନ୍ନତି ଦରକାର କି ଆର୍ଥିକ କ୍ଷେତ୍ରରେ ଉନ୍ନତି ଦରକାର କି ମୋର ଶାରୀରିକ ସମସ୍ୟା, ରୋଗ କ୍ଷେତ୍ରରେ ମୋତେ, ରୋଗ ବ୍ୟାଧିରୁ ମୋତେ ଆପଣ ମୁକୁଳାନ୍ତୁ। ଯାହା ବି ଆପଣଙ୍କ ମନରେ ସମସ୍ୟା, ଯାହା ବି ଆପଣଙ୍କର କହିବାର ଅଛି, ସେ ଈଶ୍ୱରୀୟ ଶକ୍ତିକୁ କୁହନ୍ତୁ। ଏ 3 ଦିନ, ଲାଷ୍ଟ ଦିନ ମଧ୍ୟ ଯେଉଁ ପୂଜା କହିଲି, ଏ ପୂଜା କରିସାରିଲା ପରେ ତା ପରଦିନ ନେଇକି ଆପଣ ନଦୀରେ ବିସର୍ଜନ କରିବେ। ସେ ତିନୋଟି ଲଡ଼ୁକୁ ବିସର୍ଜନ କରିଲା ପରେ ସେ ନଦୀରେ ପାଣିକୁ ଟିକେ ମୁଣ୍ଡରେ ପକେଇବେ, ଆସିବେ, ପ୍ରଣାମ ପ୍ରଣାମ ମାନେ ପୁଣି ଥରେ ସେଠି ପ୍ରଣାମ କରିବେ। ପ୍ରଣାମ କରିକି ସେ ନଦୀରେ ଯେତେବେଳେ ବିସର୍ଜନ କରିବେ, ସେତେବେଳେ ଆପଣଙ୍କର ମନର ଆକାଂକ୍ଷା, ମନର ଇଚ୍ଛାଟି ଜଣେଇକି ବିସର୍ଜନ କରନ୍ତୁ। ଏପରି ରୂପେ 3 ଦିନ କରନ୍ତୁ ଦର୍ଶକ ବନ୍ଧୁ। ନିଶ୍ଚିତ ରୂପେ ମୁଁ ଆପଣଙ୍କୁ କହୁଛି, ସକ୍ସେସ୍ ହେବେ, ସଫଳ ପାଇବେ। ଏ ଈଶ୍ୱରୀୟ ଶକ୍ତି କ'ଣ, ଈଶ୍ୱରୀୟ ତତ୍ତ୍ୱ କ'ଣ, ଆପଣଙ୍କୁ କୌଣସି ନା କୌଣସି ରୂପେ ରାସ୍ତା ମିଳିଯିବ। କୌଣସି ନା କୌଣସି ରୂପେ ଆପଣଙ୍କୁ ରାସ୍ତା ଦେଖାଯିବ। ଯେଉଁ ରାସ୍ତା କି ଆପଣଙ୍କର ବନ୍ଦ ହେଇଯାଇଛି, ଯେଉଁ ରାସ୍ତା କି ଆପଣଙ୍କର ଖୋଲୁନି, ଆପଣ ଜାଣିପାରୁନାହାନ୍ତି ଯେ ହେଉଛି କ'ଣ, କୌଣସି କ'ଣ ହେଇଛି, ଗ୍ରହ ଖରାପ ନା କ'ଣ, ମାନେ କ'ଣ ଖରାପ ଅଛି, ଆପଣ ତାର କିଛି ବି ନିର୍ଦ୍ଦିଷ୍ଟ ପରିଣାମ ପାଇପାରୁନାହାନ୍ତି, ମନ ଭିତରେ ନାନା ପ୍ରକାର ସନ୍ଦେହ ଅଛି, ଏ ସନ୍ଦେହଟି ଆପଣଙ୍କର ଦୂର ହେଇଯିବ। ନିଶ୍ଚିତ ରୂପେ ଭଗବାନ ଭଗବତୀଙ୍କର ଆଶୀର୍ବାଦରୁ ଆପଣଙ୍କର ଏ କାର୍ଯ୍ୟ ସଫଳ ହେବ। କରନ୍ତୁ ଏ ଉପାୟ, ନିଶ୍ଚିତ ଆପଣ ସଫଳ ହେବେ। ଭିଡ଼ିଓଟି ଲଙ୍ଗ ହେଇଛି, ଆପଣ ସ୍କିପ୍ କରିକି ଦେଖନ୍ତୁନି, କାହିଁକି ନା କିଛି ବୁଝିପାରିବେନି। ଯଦି ଯାହା ବି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରୂପେ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ଯଦି ଭିଡ଼ିଓଟି ଭଲ ଲାଗିଲା ଦର୍ଶକ ବନ୍ଧୁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ।